ଆଜି ମୁଁ ବରଗଡ଼ ଜିଲ୍ଲାରେ ଜଏନ୍ କରିଛି ତ ମୋର ମେନ୍ ଫୋକସିଂ ଏରିଆ ରହିବ ସେ କ୍ରାଇମ୍ କଣ୍ଟ୍ରୋଲ କେମିତି କରିବ କିମ୍ବା ଇଣ୍ଟେଲିଜେନ୍ସ ଗେଦର କରିକି କ୍ରାଇମ୍କୁ ରୋକିବାର ଚେଷ୍ଟା କରିବ। ସେକେଣ୍ଡ ରହିଲା କି ଏଇଠି ଯେ ଲ ଆଣ୍ଡ ଅର୍ଡ଼ର ଚାଲୁଛି ତାକୁ ମେଣ୍ଟେନ୍ କରିକି ରଖିବ, ତାକୁ ବଜାୟ ରଖିବାର ଚେଷ୍ଟା କରିବି। ପୋଲିସ ପବ୍ଲିକ ଫ୍ରେଣ୍ଡଲି ଯେ ପୋଲିସିଂ ଅଛି ସେ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ ଲୋକଙ୍କୁ। ଆଉ ଆମର ଯେ ଫାଇଭ୍ଟି ପ୍ରିନ୍ସିପଲ୍ସ ଅଛି ତାଙ୍କ ଆକୋର୍ଡ଼ିଙ୍ଗ ଆମେ ଲୋକଙ୍କୁ କେମିତି ଭଲ ପୋଲିସ ସର୍ଭିସ୍ ଦେଇପାରିବ ତାଙ୍କ ପାଇଁ ମୁଁ କୋସିସ କରିବି। ଏବେ ତ ମୁଁ ଆସିଛି, ଏବେ ଦେଖିବ ସବୁ ଥାନା ଏରିଆ ବୁଲିବା ପରେ ଦେଖିବ କେଉଁ କେଉଁ ଥାନାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେଉଁ କ୍ରାଇମ୍ ବେଶୀ ହେଉଛି, ସବୁ ଅଫିସରମାନଙ୍କ ସହିତ ଡିସ୍କସ୍ କରିବା ପରେ ସେଇଠି କ'ଣ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବ ସେ ଦିଗରେ ଦେଖିବ। ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ବହୁତ ଥାନା ଅଛି, ଏଠି ନିଶା କାରବାର ଜୋରସୋର ଚାଲିଛି, ବରଗଡ଼ ଟାଉନ୍ରେ ଟ୍ରାଫିକ୍ ସମସ୍ୟା ଅଛି, ବହୁତ ଜୋରରେ କପ୍ସୁଲା ଚାଲିଛି, ସେପଟେ ଲୋକାଲ ଯେଉଁ ଥାନା ଗୁଡ଼ା ରହିଛି ଜୋରରେ କୁଙ୍ଗୁଡ଼ି ପଟି ଚାଲିଛି, ବେଆଇନ ଭାବରେ ମଦ ଚାଲିଛି, ଅନ୍ୟପଟେ ଜିଲ୍ଲାର ବଡ଼ ବଡ଼ କିଛି ମର୍ଡ଼ର କେସ୍ ରହିଛି ଯାହା ଏବେ ବି ଫାଇଲ୍ ଭିତରେ ହଜିରେ ରହି ପଡ଼ିଯାଇଛି। ବରଗଡ଼ ଟାଉନ୍ରେ ଦିନ ଦିନ ଦୁଇ ପରେ ସୁନା ଚାଲି ରହୁଛି, ମହିଳାମାନେ ଅସଂଖ୍ୟତ ମନେ କରୁଛନ୍ତି, ସେଥିପ୍ରତି ଆମର କେମିତି ଧ୍ୟାନ ଦେବେ? ଦେଖନ୍ତୁ, ଏବେ ତ ମୁଁ ଆସିଛି, ଆପଣ ଯେତେ ମୋତେ ଇନଫର୍ମେସନ୍ ଦେଇଛି ସେ ମୁଁ ଗୋଟେ ଇନପୁଟ୍ ଭାବରେ ନେଇକି ତା ଉପରେ ଦେଖିବି କେଉଁ କେଉଁ ପ୍ରୋବ୍ଲେମ୍ସ ଅଛି, କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସବୁ ଉପରେ ଆମ ଅଫିସରଙ୍କ ସହିତ ଡିସ୍କସ୍ କରିକି ସବୁ କେମିତି କ୍ରାଇମ୍ କଣ୍ଟ୍ରୋଲ କରାଯିବ ତା ଦିଗରେ ଦେଖିବି। ସାର୍, କ୍ରାଇମ୍ କଣ୍ଟ୍ରୋଲ କରିବାରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଟେକ୍ନୋଲୋଜି। ଆଜି ବରଗଡ଼ ସହରରେ ସବୁ ଜାଗାରେ CCTV କ୍ୟାମେରା ଲାଗିଛି, କିନ୍ତୁ କେଉଁଟା ଚାଲୁନି ସାର୍? ମୁଁ ଦେଖିବି ସେ ଦିଗରେ, ଯେ ବି କେମିତି ଇମ୍ପ୍ରୁଭମେଣ୍ଟ କରିପାରିବ ଆମ ଭଲ ବ୍ୟବସ୍ଥା ସେଟା ହେଇପାରିବ। ସାର୍, ବରଗଡ଼ ଜିଲ୍ଲାରେ ମାଓ ଆକାଣ୍ଠ ରହିଛି, ବାଇକ୍ ମାଲ ବୋର୍ଡ଼ ବାହାର ତାକୁ କେମିତି ଆପଣ କରିବେ? ସେ ଏରିଆରେ ବି ମୁଁ ବୁଲିକି ଦେଖିବି, ଆମର ଯେ ଇନଫର୍ମେସନ୍ ନେଟୱାର୍କ ଅଛି ତାକୁ ଷ୍ଟ୍ରଙ୍ଗ କରିବି, ଆଉ ସେ ଆକୋର୍ଡ଼ିଂ ଅପରେସନ୍ କରିକି ତାକୁ କମ୍ କରିବା ପାଇଁ ଚେଷ୍ଟା କରିବି। କିଛି ରୋଗୀ ଅଛନ୍ତି ଟାଉନ୍ରେ ବହୁତ ସ୍ପିଡ଼ ଗାଡ଼ି ଚଳୁଛନ୍ତି, ସାବାଡ଼ କରିବି? ନାଇଁ ନାଇଁ, ସବୁ ସମାଧାନ, ମୁଁ ତ ଏବେ ତ ନୂଆ ଅଛି, ମୁଁ ଆପଣ ଯେ କହୁଛି ସେ ଦିଗରେ ଦେଖିକି ବୁଲିକି ଦେଖିଲା ପରେ କ'ଣ କ'ଣ ଅଛି, ସେ ସବୁଠୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ପାଇଁ ଯେ ବ୍ୟବସ୍ଥା ଚାଲିଛି ଏବେ ଭଲ ବ୍ୟବସ୍ଥା, ତାର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ସେ ଦେଖିବି। ମେନ୍ ଲକ୍ଷ୍ୟ ତ ଏ ବରଗଡ଼ବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା କେମିତି ଯୋଗାଇବ କି ଆଉ ଭଲ ପୋଲିସିଂ ସର୍ଭିସ ଦେବ ସେ ପ୍ରଥମ ଦର୍ଶନ।